ଚଳିତ ସ୍ୱାଧୀନତା ଦିବସ ସତ୍ୟ ଅହିଂସା ତ୍ୟାଗ ବଳିଦାନର ଗୋଟେ ବାର୍ତ୍ତା ବହନ କରୁଛି। ଆମେ 75 ବର୍ଷ ଅତିକ୍ରମ କରିଛେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ। ଦେଶର ଏ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ବିଶ୍ୱରେ ପରିଚୟ ପାଇଛି। ବ୍ରିଟିଶମାନଙ୍କ ବିରୁଦ୍ଧରେ ଦୀର୍ଘଦିନ ଲଢ଼େଇ ପରେ ଦେଶ ସ୍ୱାଧୀନ ପାଇଛି ଏବଂ ସ୍ୱାଧୀନ ଭାରତ 75 ବର୍ଷ ଅତିକ୍ରମ କରିଛି। ଇଏ ଗୋଟେ ବଡ଼ ଉପଲବ୍ଧି। ଯେଉଁ ଦେଶରେ ଦିନେ ଛୁଞ୍ଚିଟିଏ ବି ତିଆରି ହୋଇପାରୁନଥିଲା, ସେ ଦେଶ ଆଜି ସମଗ୍ର ବିଶ୍ୱରେ ପରିଚୟ ପାଇଛି। ଆମ ଅର୍ଥନୀତି ମଧ୍ୟ ସମଗ୍ର ବିଶ୍ୱରେ ଗୋଟେ ପରିଚୟ ପାଇଛି। ନିଶ୍ଚିତ ଭାବେ ଦେଶର ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମଗ୍ର ବିଶ୍ୱ। ଏ ବାର୍ତ୍ତା ଦେଉଛି 75 ବର୍ଷ ଅତିକ୍ରମ କରିଛି ସ୍ୱାଧୀନତା ଦିବସ। ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ଆମେ ସମ୍ମାନ ଜଣାଇ ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଉଛି। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ 75 ବର୍ଷ ଅତିକ୍ରମ କରିଛେ ଦେଶ ସ୍ୱାଧୀନତାର।